ପ୍ରଭୁ ଏଲିୟଙ୍କୁ କହୁଛନ୍ତି, ଏଲିୟ, ତମେ ବୃଷ୍ଟି ନ ହେବା ପର୍ଯ୍ୟନ୍ତ କରିତ ନଦୀକୁ ଯାଅ, ସେଠାରେ ତୁମେ ସେହି କରିତ ନଦୀର ଜଳ ପାନ କରିବ ଏବଂ ମୁଁ କାକମାନଙ୍କୁ ଆଜ୍ଞା ଦେବି, ସେମାନେ ତୁମ ପାଇଁ ଖାଦ୍ୟ ନେଇ ଆସିବେ। ସକାଳେ ସନ୍ଧ୍ୟା ମାଂସ ଏବଂ ରୁଟି ସେ କାକମାନେ ବା କାଉମାନେ ସେ ଏଲିୟଙ୍କ ପାଖକୁ ନେଇକି ଯାଅ। ନମସ୍କାର, ମୋ ଶିକ୍ଷା ଚ୍ୟାନେଲକୁ ଦେଖୁଥିବା ପ୍ରତ୍ୟେକ ଦର୍ଶକମାନଙ୍କୁ। ଆଜି ଆମେ ଏଲିୟଙ୍କ ବିଷୟରେ କିଛି ଆମେ ଜାଣିବା। ଦେଖନ୍ତୁ, ଯାକୋବ ପୁସ୍ତକ 5 ପର୍ବ ତାର 17 ପଦରେ ଲେଖା ଅନୁସାରେ ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ଆମମାନେ ମେନ୍ ଏଭିଡେନ୍ସ ପାଉଅଛୁ ଯେ ଏଲିୟ ଆମମାନଙ୍କ ପରି ଜଣେ ସୁଖ ଦୁଃଖ ମନୁଷ୍ୟ ଥିଲେ, କିନ୍ତୁ ତାଙ୍କର ଜୀବନଶୈଳୀ ଟିକେ ଅଲଗା ପ୍ରକାର ଥିଲା। ମାନେ ତାଙ୍କର ଜୀବନଶୈଳୀ କେମିତି ଥିଲା? ମାନେ ପବିତ୍ରତା ଜୀବନଯାପନ ଥିଲା, ଧାର୍ମିକ ଭାବରେ ଜୀବନ କାଟୁଥିଲେ, ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ତାପରେ କ'ଣ ହେଇଛି? ଦିନେ ଆଉ ସମରିଆରେ ଦୁର୍ଭିକ୍ଷ ହେବାକୁ ଯାଉଛି। ସେଥିପାଇଁ ଈଶ୍ୱର ଏଲିୟଙ୍କୁ କହିଲେ, ଏଲିୟ, ତୁମେ ଆହାବଙ୍କୁ କୁହ, କିଛି ବର୍ଷ ସମରିଆରେ ଆମେ ବୃଷ୍ଟି କରିବା ନାହିଁ। ସେଥିପାଇଁ ଏଲିୟ ଆହାବଙ୍କ ପାଖକୁ ଯାଇ କହିଲେ, ଦେଖନ୍ତୁ, ଏହି କିଛି ବର୍ଷ ବୃଷ୍ଟି ହେବ ନାହିଁ। ତା ଆମେ ପ୍ରଥମ ରାଜାବଳୀ 17 ପର୍ବ ତାର 1 ଆମେ ପଢ଼ିଲେ ଜାଣିପାରିବା। ସେ ଆହାବଙ୍କୁ କହୁଛନ୍ତି, ଦେଖନ୍ତୁ, ଏହି କିଛି ବର୍ଷ ବୃଷ୍ଟି ହେବ ନାହିଁ କି ବର୍ଷା ହେବ ନାହିଁ, କେବଳ ମୋହରି ବାକ୍ୟ ଅନୁସାରେ ହିଁ ସବୁ କିଛି ଚାଲିବ ବୋଲି ଏ ଏଲିୟ ଆହାବଙ୍କୁ ଯାଇକି କହିଲେ। ତାପରେ ଦେଖନ୍ତୁ, ସେ ଏଲିୟ ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ବୃଷ୍ଟି ହେଲା ନାହିଁ। ଆମେ ଦେଖିବାକୁ ପାଉଛୁ ଯେ ବର୍ଷା ନହେଲେ କ'ଣ ହୁଏ, ଆମେ ତ ତାହା ଜାଣୁଛୁ। ବର୍ଷା ଯଦି ହେବ ନାହିଁ, ତାହେଲେ ଚାଷ ବି ହେବ ନାହିଁ, ମରୁଡ଼ି ହେବ, ପୁଣି ଦୁର୍ଭିକ୍ଷ ହେବ। ଏହିପରି ଭାବରେ ଦେଖିବାକୁ ପାଉଅଛୁ ଯେ ସମରିଆରେ ଏହିପରି ଦୁର୍ଭିକ୍ଷ ଆରମ୍ଭ ହେଲା। 3 ବର୍ଷ 6 ମାସ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ବୋଲି ଭବିଷ୍ୟବାଣୀ ହେଲା। ପ୍ରଭୁ ଏଲିୟଙ୍କୁ କହୁଛନ୍ତି, ଏଲିୟ, ତମେ ବୃଷ୍ଟି ନ ହେବା ପର୍ଯ୍ୟନ୍ତ କରିତ ନଦୀକୁ ଯାଅ, ସେଠାରେ ତୁମେ ସେହି କରିତ ନଦୀର ଜଳ ପାନ କରିବ ଏବଂ ମୁଁ କାକମାନଙ୍କୁ ଆଜ୍ଞା ଦେବି, ସେମାନେ ତୁମ ପାଇଁ ଖାଦ୍ୟ ନେଇ ଆସିବେ। ସକାଳେ ସନ୍ଧ୍ୟା ମାଂସ ଏବଂ ରୁଟି ସେ କାକମାନେ ବା କାଉମାନେ ସେ ଏଲିୟଙ୍କ ପାଖକୁ ନେଇକି ଯାଉଥିଲେ। ପ୍ରଭୁ ଏତେ ଅନୁଗ୍ରହଶୀଳ ଈଶ୍ୱର ଅଟନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଉ ଗୋଟେ ବିଷୟ ମଧ୍ୟ ଦେଖିବାକୁ ପାଇବା। ଯେତେବେଳେ ବୃଷ୍ଟି ହେଲା ନାହିଁ, ତାପରେ କରିତ ନଦୀ ମଧ୍ୟ ଶୁଷ୍କ ହେଇଗଲା ବା ଶୁଖିଗଲା। ଏଲିୟ କ'ଣ କରିବ? ପାନ କରିବା ପାଇଁ ଜଳ ନାହିଁ। ପରମେଶ୍ୱର କହିଲେ ଏଲିୟଙ୍କୁ, ଏଲିୟ, ତୁମେ ସାରିପତକୁ ଯାଅ, ସେଠାରେ ଏକ ବିଧବା ମା ଥିବ ଏବଂ ତାଙ୍କର ପୁତ୍ର ଥିବେ, ତୁମେ ତାଙ୍କ ସଙ୍ଗରେ ରହିବ। ଏଲିୟ ଠିକ୍ ସାରିପତକୁ ଗଲେ। ସେହି ବିଧବା ମା କାଠ ସାଉଣ୍ଟୁଥିଲା। ସେହି ସମୟରେ ଏଲିୟ କହିଲେ, ମା, ମୋ ପାଇଁ ପାଣି ଟିକେ ନେଇକି ଆସନ୍ତୁ, ମୁଁ ପାନ କରିବି। ସେହି ସମୟରେ ପୁଣି କହିଲେ, ମା, ପାଣି ଆଣିବା ସହିତ ମୋ ପାଇଁ ରୁଟି ଖଣ୍ଡେ ବନେଇକି ଆଣିଦେବ। ସେତେବେଳେ ମା କହିଲେ, ଦେଖନ୍ତୁ, ଏହି ଅଳ୍ପ ମଇଦା ଅଛି ଏବଂ ଅଳ୍ପ ତେଲ ଅଛି। ଏହି କେତେକ ଆମେ ରୁଟି ବନେଇକି ପିଠା, ଏହି କେତେକ ଅଛି, ଏହି କେତେକ ଆମେ ପିଠା ବନେଇକି ମୋ ପୁଅ ସହିତ ଖାଇକି ଆଜି ମରିବ ବୋଲି ନିଷ୍ପତ୍ତି ନେଇଛୁ। ସେତେବେଳେ ଏଲିଓ କହିଲେ, ତମେ ପ୍ରଥମେ ମୋ ପାଇଁ ନେଇକି ଆସ, ତାପରେ ତମ ପାଇଁ ଆଉ ତମ ପୁଅ ପାଇଁ କରିବ ବୋଲି ଏଲିଓ ସେହି ମାଆକୁ କହିଲେ। ମା ସେହି ପ୍ରକାର ତାଙ୍କର ଆଜ୍ଞା ଅନୁସାରେ ତାଙ୍କ ପାଇଁ ପିଠା କଲେ, ପୁଣି ତାଙ୍କ ପାଇଁ କଲେ, ପୁଣି ତାଙ୍କ ପୁଅ ପାଇଁ କଲେ। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ବୃଷ୍ଟି ହେଲା ନାହିଁ କି ବର୍ଷା ହେଲା ନାହିଁ, ସେହି ପର୍ଯ୍ୟନ୍ତ ସେହି ଥାଳିରେ ମଇଦା ନା ଶୁଖିଲା, ନା ସେହି ଥାଳିରୁ ତେଲ ବହିବା ବନ୍ଦ ହେଲା। ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଯେତିକି କାଢ଼ୁଥିଲେ ସେତିକି ବାହାରୁଥିଲା। ମୋର ପ୍ରିୟର ଦର୍ଶକ ବନ୍ଧୁ, ଆମେ ଦେଖିବାକୁ ପାଉଛୁ ପ୍ରଭୁଙ୍କର ଆଶୀର୍ବାଦ, ଅନୁଗ୍ରହ ବହୁତ କିଛି ରହିଅଛି ଯେ ଆମମାନେ ଏହି ବିଷୟ ଦେଖିବାକୁ ପାଉଛୁ, ଏଲିୟଙ୍କ ଜୀବନ ସବୁ ଏମିତି ବିତୁଥିଲା। ପୁଣି ଦିନେ କ'ଣ ହେଇଛି? ହଠାତ୍ ବିଧବାର ପୁଅ ମରିଗଲା। ଈଶ୍ୱର ତାଙ୍କର ନିଶ୍ୱାସ ନେଇଗଲେ। ପୁଣି ସେଇ ମା କହିଲେ, ପ୍ରଭୁଙ୍କ, ହେ ପ୍ରଭୁଙ୍କର ଦାସ, ତୁମେ କ'ଣ ମୋ ପାପ ସ୍ମରଣ କରିବାକୁ ଆସିଅଛ ଯେ ତୁମ ସହିତ ମୋର କ'ଣ ସମ୍ପର୍କ? ସେତେବେଳେ ସେଇ ଏଲିଓ କହିଲେ, ତମ ପୁଅକୁ ମୋ ହାତକୁ ଦିଅ, ତମ ପୁଅକୁ ମୋ ହସ୍ତକୁ ଦିଅ ବୋଲି କହିବାରୁ ସେଇ ମା ସେଇ ତାଙ୍କରି ପୁଅକୁ, ମରିଥିବା ପୁଅକୁ ଏଲିଓକୁ ଦେଇଦେଲେ। ଏଲିଓ ତାଙ୍କର ଶୟନ ଶଯ୍ୟାକୁ ନେଇ ପ୍ରଭୁଙ୍କ କତିକି ପ୍ରାର୍ଥନା କଲେ। ତାପରେ ତାଙ୍କରି ପୁଅ ନିଶ୍ୱାସ ଫେରି ପାଇଲେ। ଏହିପରି ଭାବରେ ଏଲିଓଙ୍କ ଜୀବନକୁ ଆମମାନେ ଦେଖୁଅଛୁ। ପୁଣି ବୃଷ୍ଟି କିପରି ଭାବରେ ହେଲା, ତାହା ଜାଣିବା ପାଇଁ ହେଲେ ମୋ ସହିତ ନେକ୍ସଟ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ରହିଲି। ଏଲିଓଙ୍କ ଜୀବନ ଅଧିକ ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି। ପ୍ରତ୍ୟେକଙ୍କୁ ମୋର ନମସ୍କାର।